ଝିଅମାନଙ୍କର ଦୁଧକୁ ଚିପିଲେ କିପରି ଲାଗିଥାଏ? ପୁଣି ଥରେ ଝିଅମାନଙ୍କର ଦୁଧକୁ ଚିପିଲେ କିପରି ଲାଗିଥାଏ? ଉତ୍ତର ନରମ ଲାଗିଥାଏ। କେଉଁ ମହିଳାମାନେ କରିବା ପୂର୍ବରୁ କଦଳୀକୁ ମୁହଁରେ ନେବା ପାଇଁ ପସନ୍ଦ କରିଥାନ୍ତି? ପୁଣି ଥରେ କେଉଁ ମହିଳାମାନେ କରିବା ପୂର୍ବରୁ କଦଳୀକୁ ମୁହଁରେ ନେବା ପାଇଁ ପସନ୍ଦ କରିଥାନ୍ତି? ଉତ୍ତର ପେଲା ଖାଇବାର ସଉକ ରଖୁଥିବା ମହିଳାମାନେ କରିଥାନ୍ତି। କେଉଁ ଝିଅମାନଙ୍କର ଦୁଧ ସବୁବେଳେ ଟାଇଟ୍ ରହିଥାଏ? ପୁଣି ଥରେ କେଉଁ ଝିଅମାନଙ୍କର ଦୁଧ ସବୁବେଳେ ଟାଇଟ୍ ରହିଥାଏ? ଉତ୍ତର ସବୁବେଳେ ବ୍ରା ପିନ୍ଧୁଥିବା ଝିଅମାନଙ୍କର ରହିଥାଏ। ଝିଅକୁ ପେଲି ସାରିବା ପରେ କିସ୍ କଲେ କଣ ଫାଇଦା ହୋଇଥାଏ? ପୁଣି ଥରେ ଝିଅକୁ ପେଲି ସାରିବା ପରେ କିସ୍ କଲେ କଣ ଫାଇଦା ହୋଇଥାଏ? ଉତ୍ତର ଝିଅ ସବୁବେଳେ କରିବାକୁ ଦେବା ପାଇଁ ରାଜି ରହିଥାଏ। ଅଧିକ ପେଲା ଖାଉଥିବା ମହିଳାର ସବୁଠୁ ବଡ଼ ଲକ୍ଷଣ କଣ ହୋଇଥାଏ? ପୁଣି ଥରେ ଅଧିକ ପେଲା ଖାଉଥିବା ମହିଳାର ସବୁଠୁ ବଡ଼ ଲକ୍ଷଣ କଣ ହୋଇଥାଏ? ଉତ୍ତର ମହିଳାର ଗାଣ୍ଡି ଚଉଡ଼ା ହୋଇଯାଇଥାଏ। ଝିଅମାନଙ୍କର କେଉଁ ଜିନିଷକୁ ଧରି ପେଲିଲେ ଚିଲ୍ଲେଇ ଉଠିଥାନ୍ତି? ପୁଣି ଥରେ ଝିଅମାନଙ୍କର କେଉଁ ଜିନିଷକୁ ଧରି ପେଲିଲେ ଚିଲ୍ଲେଇ ଉଠିଥାନ୍ତି? ଉତ୍ତର ଦଗି ପୋଜିସନରେ ତାଙ୍କର ଚୁଟିକୁ ଧରି ପେଲିଲେ ଚିଲ୍ଲେଇ ଉଠିଥାନ୍ତି। ପୁଅମାନେ ସବୁବେଳେ ଭାଉଜମାନଙ୍କୁ କରିବାକୁ ରେଡି କାହିଁକି ରହିଥାନ୍ତି? ଉତ୍ତର ଭାଉଜମାନେ ଅଧିକ ଆକର୍ଷକ ଲାଗିଥାନ୍ତି ସେଥିପାଇଁ ହୋଇଥାଏ।